ଆଜି ଢେଙ୍କାନାଳ ମେହେନ୍ତର ସଂଘ ଅଫିସରେ ସବୁ ଟ୍ରେଡ୍ ୟୁନିୟନ୍, ଏଠିକାର ଅନ୍ୟାନ୍ୟ ଯେଉଁ ସଂଘ ପ୍ରତିନିଧି ବିଚାର ବିମର୍ଶ କରିଛନ୍ତି ଯେ ଆଗାମୀ 12 ତାରିଖରେ, ଫେବୃଆରୀ 12 ତାରିଖରେ ଇଏ ସବୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍, ସ୍ୱାଧୀନ ଫେଡେରେସନ୍ ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ମିଳିତ ଭାବେ ଡାକରା ଦେଇଛନ୍ତି ଭାରତ ବନ୍ଦ, ସେଇ ତାକୁ କେମିତି ସଫଳ କରାଯିବ, ତାରି ବିଷୟରେ ଆଜି ଏଠି ବିଚାର ଆଲୋଚନା ହେଇଛି। ବିଚାର ଭିତରେ ରହିଛି, ଢେଙ୍କାନାଳର ସମସ୍ତ ଅଫିସ ଦପ୍ତର ବନ୍ଦ ହେବ, କୋର୍ଟ କଚେରୀ ବନ୍ଦ ହେବ, ସ୍କୁଲ କଲେଜ ବନ୍ଦ ହେବ ଏବଂ ରାସ୍ତା ଅବରୋଧ କରାଯିବ। ଏସବୁ କରିବାର କାରଣ ହେଉଛି ଯେ କେନ୍ଦ୍ର ସରକାର ବା କେନ୍ଦ୍ରରେ ଯେଉଁ ମୋଦି ସରକାର ରହିଛନ୍ତି, ତାଙ୍କର ସବୁ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଛି, କୃଷକଙ୍କ ବିରୁଦ୍ଧରେ, ଶ୍ରମିକଙ୍କ ବିରୁଦ୍ଧରେ ଲଗାତାର ଭାବେ ଯେଉଁ ଜନବିରୋଧୀ ନୀତିମାନ ଗ୍ରହଣ କରି ଚାଲିଛନ୍ତି, ତା ବିରୁଦ୍ଧରେ ଆଜି ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳା ସମସ୍ତେ ଉତ୍କ୍ଷିପ୍ତ ଏବଂ ତାକୁ ରାଜନୈତିକ ଭାବେ ପରାସ୍ତ କରିବାର ଯେଉଁ ଡାକରା ଦିଆଯାଇଛି, ଆସନ୍ତା ଫେବୃଆରୀ 12 ତାରିଖରେ ତାକୁ ସମସ୍ତେ ସର୍ବାନ୍ତକରଣରେ ସଫଳ କରିବା ପାଇଁ ଆମେମାନେ ଏଠି ବସିଛୁ, ଉଦ୍ୟମ କରୁଛୁ।